କେଉଁଠାରେ ଅଛି ବିଦ୍ୟାପତି ଲଳିତାଙ୍କ ପ୍ରେମ କୁଞ୍ଜ? ଶବ ରାଜା ବିଶ୍ୱବସୁଙ୍କ ବାସସ୍ଥଳୀ କେଉଁଠି ଅବସ୍ଥିତ? ଶେଷରେ ଆମେ ବାହାରିଗଲୁ ଶବ ରାଜା ବିଶ୍ୱବସୁଙ୍କ ବାସସ୍ଥଳୀ ଜାମୁଡି ପର୍ବତ ଉପରକୁ। ଇଏ ହେଉଛି ଘାଟି ରାସ୍ତା। ସେ ଘାଟି ରାସ୍ତାରେ ଆମେ ଅତିକ୍ରମ କଲୁ ଶବ ରାଜା ବିଶ୍ୱବସୁଙ୍କ ବାସସ୍ଥଳୀ ଜାମୁଡି ପର୍ବତ। ଇଏ ହେଉଛି ଶବ ରାଜା ବିଶ୍ୱବସୁଙ୍କ ମନ୍ଦିର। ଏଇଠାରେ ତାଙ୍କର ପ୍ରାଚୀନ କାଳରୁ ଅସ୍ତ୍ରଶସ୍ତ୍ର ବେଶ ପୋଷାକ ସବୁ ଏଇଠି ସ୍ଥଗିତ ରଖାହେଇଛି। ତାପରେ ଆମେ ବାହାରି ଗଲୁ ବିଦ୍ୟାପତି ଓ ଲଳିତାଙ୍କ ପ୍ରେମକୁଞ୍ଜ ବା ମିଳନସ୍ଥଳୀ। ସେଇ ଜାମୁଡି ପର୍ବତରେ ଆଗକୁ କିଛି ବାଟ ଗଲା ପରେ ପଡ଼ିବ। ଏଇ ଜାଗାରେ ବିଦ୍ୟାପତି ଯେତେବେଳେ ଲଳିତାକୁ ପ୍ରେମ ବିବାହ କରିଥିଲେ, ସେହି ସମୟରେ ଏହି ଜାଗାରେ ସେମାନେ ବସବାସ କରୁଥିଲେ ଏବଂ ପ୍ରେମ ନିବେଦନ କରୁଥିଲେ। ଲେଖା ହୋଇଛି ବିଦ୍ୟାପତି ଓ ଲଳିତାଙ୍କ ପ୍ରେମକୁଞ୍ଜ। ଏହି ଜାଗାରେ ଶବ ରାଜା ବିଶ୍ୱବସୁଙ୍କ କନ୍ୟା ଏବଂ ବିଦ୍ୟାପତି ଜାମୁଡି ପର୍ବତରେ ବିଦ୍ୟାପତି ଓ ଲଳିତାଙ୍କ ପ୍ରେମକୁଞ୍ଜ ଏହି ଜାଗାରେ ଅଛି। ତା ସାଇଟରେ ବିଶ୍ୱବସୁ ପୂଜା କରୁଥିବା ପାହାଡ଼ ଦେବୀ ମା ଧାଙ୍ଗେଡି ପର୍ବତ ଏଇଟା କୁହାଯାଏ। ଜାମୁଡି ବିଶ୍ୱବସୁଙ୍କର ଏଇଟା ହେଉଛି ଧାଙ୍ଗେଡି ପର୍ବତ। ଧାନଚାଙ୍ଗେଡି ମା ଏଠି ଅଛନ୍ତି। ଚାରିପଟେ ସେଇ ଶିଆଳ ଲଟା ଶାଳ ପିଆଶାଳ ଏସବୁ ଗଛ ରହିଅଛି। ଏଇଠାରେ ଶବ ରାଜା ବିଶ୍ୱବସୁଙ୍କ କନ୍ୟାକୁ ପ୍ରେମ ବିବାହ କରିଥିଲେ। ସତରେ ଆଜି ବି ମନେ ପଡ଼ିଯାଉଛି ଆମ ପୁରାଣ ଯୁଗର କାହାଣୀ। ସତ୍ୟ ଯୁଗରେ ଏହିପରି ଘଟୁଥିଲା, ତ୍ରେତୟା ଯୁଗରେ ବି ଘଟୁଥିଲା। ଆଜି ବି ସେ ବିଦ୍ୟାପତି ନାହାନ୍ତି, ସେ ଶବ ରାଜା ନାହାନ୍ତି, ସେ ଲଳିତା ନାହିଁ, କିନ୍ତୁ ସ୍ମୃତି ରହିଯାଇଛି ସେ ପାହାଡ଼ ପାଦଦେଶରେ। ଆଜି ବି ଆମେ ଦେଖିବାକୁ ପାଉଛେ ପୁରାଣ ଯୁଗରେ ବର୍ଣ୍ଣିତ ଯାହା ବି ହେଇଥିଲା, ଆଜି ବି ସେ ଘଟଣା ଆମକୁ ଆଚମ୍ବିତ କରୁଛି। ସତରେ କେତେ ମହାନ ଆମ ପରମ୍ପରା। ଦେଖନ୍ତୁ, ଏହି ଜାଗାରେ ହିଁ ସେମାନେ ପ୍ରେମ ନିବେଦନ କରିକି ପ୍ରେମ ବିବାହ କରିଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।